ହିସାବରେ ମୁଁ କହିପାରିବି ତ କ'ଣ କହିବି, କାହିଁକିନା ଯେଉଁ ମଞ୍ଚରେ ଏତେ ବିଜ୍ଞ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ଭାଷଣ, ଯେଉଁମାନଙ୍କ କଥା ଶୁଣିଲା ପରେ ମୁଁ ନିଜେ ବର୍ତ୍ତମାନ ଅନୁପ୍ରାଣିତ ଅଛି, ତାପରେ ମୁଁ ଆଉ କ'ଣ ଅଧିକା କହିପାରିବି? କିନ୍ତୁ ପ୍ରଥମେ ମଞ୍ଚାସୀନ ବରେଣ୍ୟ ଅତିଥି ସମସ୍ତଙ୍କୁ ନମସ୍କାର ଜଣେଇବି, ଗୁରୁଜନମାନଙ୍କୁ ନମସ୍କାର ଜଣେଇବି। ଆଉ ତା ସହିତ ଯେଉଁମାନଙ୍କୁ ବିଶେଷ କରି ଆଜି ଦେଖା କରିବା ପାଇଁ ଆସିଛି, ବାଙ୍କି ଅଞ୍ଚଳର ସବୁ ହିରୋ ଆଉ ହିରୋଇନ୍ ମାନଙ୍କୁ ହାଇ। ଏଥିପାଇଁ ମୁଁ ହିରୋ ଆଉ ହିରୋଇନ୍ କହିଲି, କାହିଁକିନା ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା ଗୋଟେ ମନୋରଞ୍ଜନର କାର୍ଯ୍ୟକ୍ରମ ନୁହଁ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ହେଉଛି ଯୁବଶକ୍ତିକୁ କେମିତି ଆମେ ଜାଗରଣ କରିପାରିବା, ଯୁବଶକ୍ତି ମାଧ୍ୟମରେ କେମିତି ବାଙ୍କି ପାଇଁ ଆମେ କେମିତି ଭଲ ଭଲ କାମ କରିପାରିବା, ତା ପାଇଁ ଏଇ କାର୍ଯ୍ୟକ୍ରମ। ଆଉ ସେଇଭଳି ଗୋଟେ ବିନା ଏଣ୍ଟରଟେନମେଣ୍ଟର କାର୍ଯ୍ୟକ୍ରମକୁ ଟାଣି ହେଇକି ଆସିଥିବା ବ୍ୟକ୍ତି ବିଶେଷ ମାନେ କୌଣସି ହିରୋ କିମ୍ବା ହିରୋଇନଙ୍କଠୁ କମ୍ ନୁହନ୍ତି। ଆଉ ସେଥିପାଇଁ ମୁଁ ଏଇଟା ମଧ୍ୟ କହିବି ଯେ ମୁଁ, ଆପଣମାନେ କଳାକାର ହିସାବରେ ମୋତେ ଜାଣିଛନ୍ତି, କଳାକାର ହିସାବରେ ମୋର ପରିଚୟ। କିନ୍ତୁ କଳାକାର ପରିଚୟଠୁ ଯଦି ଅଧିକା ମୋତେ କୌଣସି ପରିଚୟ ମୋତେ ନିଜକୁ ଆତ୍ମତୃପ୍ତି ଦିଏ, ତାହେଲେ ସେ ହେଉଛି ଗୋଟେ ସ୍ୱେଚ୍ଛାସେବୀର ପରିଚୟ। ସ୍ୱ ଇଚ୍ଛାରେ ସେବା କରୁଥିବା, ସ୍ୱ ଇଚ୍ଛାରେ ଅନ୍ୟମାନଙ୍କ ପାଇଁ କିଛି କରିବାକୁ ଚେଷ୍ଟା କରୁଥିବା ଗୋଟେ ଭଲେଣ୍ଟିୟର ହିସାବରେ ଯଦି ମୋତେ କେତେବେଳେ ପରିଚୟ ମିଳେ, ତାହେଲେ ସେଇ ପରିଚୟ ମୋତେ ସବୁଠୁ ଅଧିକା ଖୁସି ଦିଏ। ଆଉ ଆଜି ଠିକ୍ ସେମିତି ଗୋଟେ ଗହଣକୁ ଆସିଛି, ଯେଉଁଠି ସେବାର କଥା ଚାଲିଛି, ସେବାର କଥା ଆମେ କଥା ହେଉଛେ। ତ ଆଜି ମୁଁ ମୋର କୌଣସି ଭାଷଣ ନ କହିକି ମୋର ଅଭିଜ୍ଞତା, ମୋର କିଛି ଏମିତି ଏକ୍ସପିରିଏନ୍ସ କହିବି, ଯେଉଁଟା ବୋଧେ ସମର୍ପଣର ଏଇ ଯେଉଁ ମଞ୍ଚ ଅଛି, ଯେଉଁ ଯେଉଁ ସ୍ୱପ୍ନର ସହିତ ଦିବ୍ୟା ହୁଅନ୍ତୁ କିମ୍ବା ମୋର ବଡ଼ ଭାଇ ପ୍ରଭାତ ଭାଇ ହୁଅନ୍ତୁ, ଏଇ ସୁନ୍ଦର ଅନୁଷ୍ଠାନକୁ ତିଆରି କରୁଛନ୍ତି, ସେଇ ଅନୁଷ୍ଠାନରେ ଯେଉଁମାନେ ବର୍ତ୍ତମାନ ସାମ୍ନାରେ ବସିଛନ୍ତି, ସେମାନଙ୍କୁ ବୋଧେ ମୋର କିଛି ଅଭିଜ୍ଞତା କହିଲେ ସେଇଟା ବୋଧେ କିଛି କାମରେ ଆସିବ। ମୁଁ ଗୋଟେ ଛୋଟିଆ ଏକ୍ସପିରିଏନ୍ସ କହିବି ଯେ ମୁଁ ସେବା ଆଉ ସେବା ପ୍ରତି କେମିତି କେମିତି ଅନୁପ୍ରାଣିତ ହେଲି। ଆଜିକୁ ପାଖାପାଖି 10-11 ବର୍ଷ ତଳେ ଆପୋଲୋ ହସ୍ପିଟାଲ ମଧ୍ୟ ସେତେବେଳକୁ ନୂଆ ନୂଆ ଆରମ୍ଭ ହୋଇଥାଏ ଭୁବନେଶ୍ୱରରେ। ଆମର ଜଣେ ଡାଇରେକ୍ଟର ସେଠି ଆଡ଼ମିଟ୍ ହେଇଥାନ୍ତି, ଯିଏ ଏମର୍ଜେନ୍ସି ୱାର୍ଡ଼ରେ ଥାନ୍ତି। ମୁଁ ତାଙ୍କୁ ଭେଟିବା ପାଇଁ ଯାଇଥାଏ, ତାଙ୍କୁ ଦେଖା କରିବା ପାଇଁ। ଆପଣମାନେ ଜାଣିଥିବେ, ହସ୍ପିଟାଲର ଯେଉଁ ଏମର୍ଜେନ୍ସି ୱାର୍ଡ଼ ଥାଏ, ସେଠି ବିଭିନ୍ନ ବେଡ୍ ପଡ଼ିଥାଏ ଆଉ ପ୍ରତ୍ୟେକ ବେଡ୍ ମଝିରେ ଗୋଟେ କର୍ଟନ୍ ଲାଗିଥାଏ, ଗୋଟେ ସ୍କ୍ରିନ୍ ଲାଗିଥାଏ। ଏପଟ ବେଡ୍ରୁ ସେପଟ ବେଡ୍କୁ ମଧ୍ୟ ଦେଖାଯାଏ, ମାନେ ଫାଙ୍କା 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 ଜାଗାରେ ଦେଖାଯାଏ। ତ ମୁଁ ସେଇ ଡିରେକ୍ଟରଙ୍କ ପାଖରେ ବସିଥାଏ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ବୁଝୁଥାଏ, କଥା ହେଉଥାଉ। ଠିକ୍ ସେତିକିବେଳକୁ ପାଖରେ ଗୋଟେ ବେଡ୍ ଥିଲା। ସେଇ ବେଡ୍ରେ ଗୋଟେ ପେସେଣ୍ଟ ବୋଧେ କୌଣସି ଗୋଟେ ରିସେଣ୍ଟ ଆକ୍ସିଡେଣ୍ଟରୁ ଆସିଥିବେ, କାହିଁକିନା ସେ ବହୁତ ଚିତ୍କାର କରୁଥିଲେ, ତାଙ୍କୁ ବହୁତ କଷ୍ଟ ହେଉଥିଲା। ସେ ଆସିଲେ, ପହଞ୍ଚିଲେ। ତାଙ୍କର ଯନ୍ତ୍ରଣା, ତାଙ୍କ କଷ୍ଟରେ ଅଟୋମେଟିକାଲି ମୋର ଆଖି ମଧ୍ୟ ସେପଟକୁ ପଳାଉଥାଏ। ହା, ବିଚାରା କେତେ କଷ୍ଟ ପାଉଛି, ଏଇଭଳିଆ ମନ ଭିତରେ ଗୋଟେ ଭାବନା ଆସୁଥାଏ ଯେ ଭଗବାନ ତାକୁ ଠିକ୍ କରିଦିଅନ୍ତୁ। ଏତିକି ଭାବନା ଭିତରେ, ଏତିକି କଥା ହେଲା ଭିତରେ, ସେ ଯେଉଁ ଫାଙ୍କ ପଟେ, ଯେଉଁ ପଟେ ମୁଁ ତାଙ୍କୁ ଦେଖିପାରୁଛି, ସିଏ ମଧ୍ୟ ହଠାତ୍ ମୋତେ ଦେଖିଦେଲେ ଆଉ ତାଙ୍କର ମୋର I contact ହେଇଗଲା। ଯେତେବେଳେ I contact ହେଇଗଲା, ସିଏ ଚିହ୍ନିଗଲେ, ଆଚ୍ଛା, ଏଠି ସବ୍ୟସାଚୀ ବସିଛି ସେପଟ ସାଇଡ଼ରେ। ହଠାତ୍ ତାଙ୍କର ଯେଉଁ ଯନ୍ତ୍ରଣା ଥିଲା, ସେ ଯନ୍ତ୍ରଣା ଭିତରେ ସେ ହଠାତ୍ ମୋତେ ଟିକେ ସମୟ ଦେଖିକି ଟିକେ ଚୁପ୍ ହେଇଗଲେ ଆଉ ଟିକେ ଛୋଟିଆ ସ୍ମାଇଲ୍ ତାଙ୍କ ଫେସ୍ରେ ଆସିଗଲା। ଆଉ ଏବେ ବି ମୋ ରୁମ ଟାଙ୍କୁରି ଯେଉଁ ସେ କଥାଟା କହିଲା ବେଳେ, ମୁଁ ସେତେବେଳେ ନିଜେ ମଧ୍ୟ ରିଏଲାଇଜ୍ କରିପାରିଲିନି ଯେ ମାନେ ଭଗବାନ, ଏଇଟା କି ପ୍ରକାର ଶକ୍ତି ତମେ ଦେଇଛ ଯେ ଯଦି ଗୋଟେ କଷ୍ଟରେ ଥିବା ଲୋକ କେବଳ ମୋତେ ଦେଖିକି ତାର ଯନ୍ତ୍ରଣା ଭୁଲିକି ଯଦି ଗୋଟେ ସେକେଣ୍ଡ ପାଇଁ ଯଦି ସ୍ମାଇଲ୍ କରିପାରୁଛି, ତାହେଲେ ଏଇ ଯେଉଁ କଳାକାରର ଯେଉଁ ଏଇ ପରିଚୟ ମୋତେ ମିଳିଛି, ଏଇ ଯେଉଁ ଆଶୀର୍ବାଦ ମିଳିଛି, ଏଇଟାକୁ ମୁଁ କେବଳ ଫଟୋଗ୍ରାଫ ଆଉ ଅଟୋଗ୍ରାଫ ଦେଇକି ନଷ୍ଟ କରିବିନି। ଏଇ ପରିଚୟକୁ ମୁଁ କେମିତି ଆମର ସମାଜର ମଙ୍ଗଳରେ ଲଗେଇ ପାରିବି, କେମିତି ଆମର ଜାତିର ଉନ୍ନତିରେ ଲଗେଇ ପାରିବି, ତା ପାଇଁ ମୋତେ ଶକ୍ତି ଦିଅ ପ୍ରଭୁ। ମୁଁ ସେଇ ଉଦ୍ଦେଶ୍ୟରେ କାମ କରିବାକୁ ସବୁବେଳେ ସମର୍ପିତ ରହିବି, ସମର୍ପଣ ଭାବର ସହିତ ରହିବି। ବୋଧେ ସେଥିପାଇଁ କୋଭିଡ଼ ସମୟରେ ଏମିତି ଗୋଟେ ସମୟ ଆସିଲା, ଯେଉଁ ସମୟରେ ଏକା ମୁଁ ନୁହେଁ, ଅନେକ ଜାଗାରେ ଅନେକ ଭଲେଣ୍ଟିୟର ଆମେ ଏକାଠି ହେଇଗଲୁ ଆଉ ଅସମ୍ଭବ କାମ ଗୁଡ଼ିକ ମଧ୍ୟ ସମ୍ଭବ ହେବା ଆରମ୍ଭ ହୋଇଗଲା। ତ ମୁଁ କେବଳ ଗୋଟିଏ ଜିନିଷ କହିବି ଯେ ଆମେ ଆମ ନିଜକୁ ସବୁବେଳେ ସାମାନ୍ୟ ବୋଲି ଭାବୁ। ଆମେ ସବୁବେଳେ ଭାବୁ ଯେ ମୋ ଦ୍ୱାରା କ'ଣ ହେଇପାରିବ? ମୁଁ ତ ଜଷ୍ଟ ସାମାନ୍ୟ ଗୋଟେ ଷ୍ଟୁଡେଣ୍ଟ କିମ୍ବା କଳାକାର କିମ୍ବା ଅମୁକ ସମୁକ, ମୁଁ କ'ଣ କରିପାରିବି? ଏତେ ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ କରିବେ ନା ଆଉ। ତ ଏଇ ଯେଉଁ ଭାବନା, ଏଇ ଭାବନାକୁ ତ୍ୟାଗ କରିକି ପ୍ରଥମେ ନିଜକୁ ଚେଷ୍ଟା କରିବା ଆରମ୍ଭ କରିବାକୁ ପଡ଼ିବ। ଆଉ ବିଶ୍ୱାସ କର, ଚେଷ୍ଟାର ଏତେ ଶକ୍ତି ଅଛି, ଯେଉଁ ଶକ୍ତିକୁ ତୁମେମାନେ ମଧ୍ୟ କେବେ ହୃଦୟଙ୍ଗମ କରିପାରିନଥିବ। ଏଠି ଏତେ ବଡ଼ ଗୋଟେ ସଭା ଚାଲିଛି, ଏତେ ଅତିଥି ଅଛନ୍ତି, ଏତେ ବଡ଼ ବଡ଼ ଆରେଞ୍ଜମେଣ୍ଟ ହେଇଛି, କିନ୍ତୁ ଭାବନ୍ତୁ, ଏଇ ସାମାନ୍ୟ ମାଇକ୍ ଯେଉଁଟା ମୁଁ ଧରିଛି ଯଦି ଏଇ ସାମାନ୍ୟ ମାଇକ୍ଟି ମଧ୍ୟ ମାଲ୍ ଫଙ୍କସନ୍ କଲା, ତାହେଲେ ଟୋଟାଲ ପ୍ରୋଗ୍ରାମରୁ ବାଟ ଲାଗିଯିବ। ପ୍ରୋଗ୍ରାମଟି ପୁରା ନଷ୍ଟ ହେଇଯିବ। ନା ସିଙ୍ଗର ଗାଇପାରିବେ, ନା କୌଣସି ଅତିଥି ଭାଷଣ ଦେଇପାରିବେ, ନା ଆପଣ ଶୁଣିପାରିବେ। ତ ପ୍ରତ୍ୟେକ ସାମାନ୍ୟ ଜିନିଷର ମଧ୍ୟ ଗୋଟେ ଗୋଟେ ବହୁତ ଜରୁରୀ ଦାୟିତ୍ୱ ଅଛି, ତାର ମଧ୍ୟ ଗୋଟେ ଗୋଟେ କର୍ତ୍ତବ୍ୟ ଅଛି। ଆଉ ସେଇ କର୍ତ୍ତବ୍ୟ ନହେଲେ ସମାଜ କେବେ ଶୃଙ୍ଖଳିତ ଭାବରେ ଚାଲିବନି। ସମାଜର କୌଣସି ଭଲ କାମ ମଧ୍ୟ ବୋଧେ ଅଟକିଯିବ, ହେଇପାରିବନି। ତ ପ୍ରତ୍ୟେକ ସାମାନ୍ୟ ବ୍ୟକ୍ତି ଯଦି ଏକାଠି ହେଇଯିବେ, ପ୍ରତ୍ୟେକ ସାମାନ୍ୟ ବ୍ୟକ୍ତି ଯଦି ନିଜ ଭିତରେ ଥିବା ସେଇ ଅଦମ୍ୟ ଶକ୍ତିକୁ ବିବେକାନନ୍ଦଙ୍କ ଭଳି କିମ୍ବା ସୁଭାଷ ବୋଷଙ୍କ ଭଳି ଏକ୍ସପ୍ଲୋର କରିବା ଆରମ୍ଭ କରିଦେବେ, ତାହେଲେ ଅନେକ ଅସମ୍ଭବ କଥା ମଧ୍ୟ ସମ୍ଭବ ହେବା ଆରମ୍ଭ ହେବ। ଆଉ ଯେତେବେଳେ ଆପଣ ଆପଣଙ୍କର ଲିମିଟକୁ ଚ୍ୟାଲେଞ୍ଜ କରିବେ, ଲିମିଟକୁ ଚ୍ୟାଲେଞ୍ଜ ଇନ୍ the sense କି ମୁଁ ଏଇଟା କରିପାରିବିନି, ନାଇଁ କରିପାରିବି, ଦେଖିବା ଚେଷ୍ଟା କରିବି, ସେଇଟା ହେଉଛି ଲିମିଟକୁ ଚ୍ୟାଲେଞ୍ଜ କରିବା। ସେଇ ଚେଷ୍ଟା ଆପଣଙ୍କୁ ସଫଳତା ଆଣିବ। ହୁଏତ କିଛି ବିଫଳତା ମଧ୍ୟ ଫେସ୍ କରିପାରନ୍ତି, କିନ୍ତୁ ଯେମିତି ବିବେକାନନ୍ଦ କହିଥିଲେ, ଯେଉଁ ପର୍ଯ୍ୟନ୍ତ ସଫଳତା ନ ପାଇଛ, ସେ ପର୍ଯ୍ୟନ୍ତ କେବେ ଅଟକି ଯାଅନି। ସେଇ ବାରମ୍ବାର ଚେଷ୍ଟା, ବାରମ୍ବାର ଉଦ୍ୟମ, ବାରମ୍ବାର ଉଦ୍ୟମ ତୁମର ସେଇ ଶକ୍ତିକୁ ମଧ୍ୟ ବଢ଼େଇବ। ଆଉ ଲିମିଟକୁ ଯେଉଁ ଚ୍ୟାଲେଞ୍ଜ କରିବା ଯେଉଁ ତାକତ ଅଛି, ସେଇଟା ଥରେ ତମେ ଯଦି ପାଇଯିବ, ତାହେଲେ ଭଗବାନ ମଧ୍ୟ ତମ ପାଖକୁ ଏମିତି ଏମିତି ଅପରଚୁନିଟି ଆଣିକି ଦେବେ, ଯେମିତି ତମେ ପୁଣି ଥରେ ଆଉ ଟିକେ ଉପର ଲିମିଟକୁ ତମେ ଚ୍ୟାଲେଞ୍ଜ କରିବାର ଗୋଟେ ଅପରଚୁନିଟି ପାଇବ। ତ ଅପରଚୁନିଟି ସେତେବେଳେ ଆସେ ଯେତେବେଳେ ଆମେ ଚେଷ୍ଟା କରୁ, ଆଉ ଚେଷ୍ଟା ସେତେବେଳେ ଆସେ ଯେତେବେଳେ ଆମେ ମନ ଭିତରେ ପ୍ରଥମେ ଆମେ ଚିନ୍ତା କରୁ ଯେ ଆମେ ଚେଷ୍ଟା କରିବା। ତ ଆଜିଠୁ ଅନ୍ତତଃ ଆପଣମାନେ ସେଇ ଚିନ୍ତାଧାରାକୁ ନିଜର କରିବା ଆରମ୍ଭ କରନ୍ତୁ। ଆଉ ମୁଁ 100% ସିଓର, ଯେମିତି ଉଦ୍ବୋଧନ ଦେବା ଆରମ୍ଭରୁ କହିଥିଲି ଯେ ଏଠି ବସିଥିବା ସବୁ ହିରୋ ହିରୋଇନ୍ ମାନଙ୍କର ହାଏ, ଠିକ୍ ସେମିତି ଏଠି ପ୍ରତ୍ୟେକ ହିରୋ, ପ୍ରତ୍ୟେକ ହିରୋଇନ୍ ବାଙ୍କି ଅଞ୍ଚଳ କ'ଣ, ଓଡ଼ିଶା କ'ଣ, ଭାରତରେ ଅନେକ ଶୁଖିଲା ମୁହଁରେ ହସ ଫୁଟାଇବା ପାଇଁ ଗୋଟେ ଗୋଟେ କାରଣ ହେବେ। ଆଉ ଆପଣମାନଙ୍କ ପାଇଁ ଆମେ ମଧ୍ୟ ଗର୍ବିତ ହେବୁ ଯେ ଯାହା ହଉ, ଯେଉଁ ସଭାରେ ଆମେ ଏକାଠି ହେଇକି ବସିଥିଲେ, ଆମେ ସମସ୍ତେ ଏଇ ଗୋଟେ ସୁନ୍ଦର ମିଶନରେ ଆମେ ଏକାଠି କାମ କରୁଛେ। ବହୁତ ବହୁତ ଧନ୍ୟବାଦ। ମା ଚର୍ଚ୍ଚିକାଙ୍କ ମାଟିକୁ ଆସିଛି ଗୋଟେ ଶୁଭ ଖବର।